ଜଗନ୍ନାଥଙ୍କ ରଥ ଗଡ଼ିବାରେ ବିଳମ୍ବ କାହିଁକି? କାହିଁକି ଗଡ଼ୁନି ଜଗନ୍ନାଥଙ୍କର ରଥ? କାହିଁକି ଗଡ଼ୁନି ଜଗାର ନନ୍ଦିଘୋଷ ରଥ? ରାତି ହୋଇଗଲାଣି, ହେଲେ ଏବେ ବି ସିଂହଦ୍ୱାର ସାମ୍ନାରେ ଠିଆ ହୋଇଛି ନନ୍ଦିଘୋଷ ରଥ। ରାତି ଆସି 8ଟା ବାଜିବାକୁ ବସିଲାଣି, ହେଲେ ଏଯାଏଁ ଗଡ଼ିନି ନନ୍ଦିଘୋଷ ରଥ। ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ପରେ ବି କାଳିଆର ନନ୍ଦିଘୋଷ ରଥଟଣାରେ ବିଳମ୍ବ। ଏବେ ବି ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇଛି ନନ୍ଦିଘୋଷ ରଥ। ଜଗାର ରଥକୁ ଟାଣିବାକୁ ଭକ୍ତଙ୍କ ମନ ବ୍ୟାକୁଳ, ହେଲେ ଏବେ ଯାଏଁ ରାତି ଅଧ ହେଲାଣି, ଗଡ଼ିନି ଜଗାର ରଥ। ସେପଟେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ଓ ଭଉଣୀ ସୁଭଦ୍ରାଙ୍କ ଦର୍ପଦଳନ ରଥ କାହିଁ କେତେ ଆଗରୁ ଗଡ଼ିଲାଣି, ହେଲେ ଏଯାଏଁ କାହିଁକି ଗଡ଼ୁନି ଜଗାର ନନ୍ଦିଘୋଷ ରଥ? ସେହି ପ୍ରଶ୍ନ ସମସ୍ତଙ୍କ ମନକୁ ବ୍ୟାକୁଳ କରୁଛି।